ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ପ୍ୟାନକ୍ରିଏଟିସ୍ର କେଉଁ ସବୁ ଘରୋଇ ଉପାୟ ଅଛି, ପ୍ୟାନକ୍ରିଏଟିସ୍ ରୋଗ ହେବାର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ପ୍ୟାନକ୍ରିଏଟିସ୍ ରୋଗ କ'ଣ ପାଇଁ ହେଇଥାଏ ତା ଉପରେ ଆମେ ଭିଡ଼ିଓ କରିଥିଲୁ। ଏବଂ ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଆପଣ ଆମ ଡିସ୍କ୍ରିପ୍ସନ୍ ବକ୍ସ କିମ୍ବା କମେଣ୍ଟ ସେକ୍ସନ୍ରେ ଯାଇକି ସେହି ଭିଡ଼ିଓର ଲିଙ୍କ ପାଇଯିବେ ଏବଂ ସେହି ଭିଡ଼ିଓ ଦେଖିଲେ ଆପଣ ଜାଣିବେ କି ପ୍ୟାନକ୍ରିଏଟିକ୍ସ ରୋଗ କ'ଣ ପାଇଁ ହୋଇଥାଏ ଏବଂ ପ୍ୟାନକ୍ରିଏଟିକ୍ସ ରୋଗ ହୋଇଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଏ ଏବଂ ତାପରେ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ ଆଜି ଆପଣ ଏହି ଭିଡ଼ିଓରେ ଦେଖିପାରିବେ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ, ତା ସହିତ ନିଜ ପରିବାର ଲୋକ ଏବଂ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓଜ୍ ଅଧିକରୁ ଅଧିକ ମାତ୍ରାରେ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ଯେପରି ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ଇନଷ୍ଟାଗ୍ରାମ କେଉଁଠି ବି ସେୟାର କରନ୍ତୁ। ହେଲେ ସେମାନେ ମଧ୍ୟ ଜାଣିପାରିବେ ଯଦି ସେମାନଙ୍କର ପ୍ୟାନକ୍ରିଏଟିକ୍ସ ରୋଗ ଅଛି କିପରି ସେମାନେ ଘରୋଇ ଉପାୟରେ ତାକୁ ଭଲ କରିପାରିବେ। ତା ଆଗରୁ ଯଦି ଆପଣ କୌଣସି ପ୍ରକାର ଫିଟନେସ୍ କିମ୍ବା ଯୋଗର ଭିଡ଼ିଓଜ୍ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆପଣ ଏନ୍ଭି ଫିଟନେସ୍ ଚ୍ୟାନେଲ୍ ଦେଖିପାରିବେ। ଏନ୍ଭିସ୍ ରୋଗ ଭଲ କରିବା ପାଇଁ କେଉଁ ସବୁ ଘରୋଇ ଉପାୟ ଅଛି, ତ ପ୍ରଥମ ଘରୋଇ ଉପାୟ ହେଉଛି ଆପଣ ନିଜ ଖାଇବାରେ ଚେଞ୍ଜେସ୍ ଆଣନ୍ତୁ। ତା ମାନେ ହେଉଛି ଯଦି ଆପଣ ବିଭିନ୍ନ ପ୍ରକାରର ତେଲିଆ ଖାଦ୍ୟ, ଫାଷ୍ଟଫୁଡ଼, ପିଜ୍ଜା, ବର୍ଗର ଖାଉଛନ୍ତି ତାହେଲେ ତାକୁ ବନ୍ଦ କରିକି ନିଜେ ଯଦି ସବୁବେଳେ ହେଲ୍ଦି ଫୁଡ୍ସ ଯେପରି ବିଭିନ୍ନ ପ୍ରକାର ଫଳ, ପନିପରିବା, ମଞ୍ଜିଜାତୀୟ ଖାଦ୍ୟ ଏ ପ୍ରକାର ଖାଦ୍ୟ ଖାଇବେ ଯେଉଁଥିରେ ପ୍ରଚୁର ମାତ୍ରାରେ ଫାଇବର୍ସ, ପ୍ରୋଟିନ୍, ଭିଟାମିନ୍ସ, ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଏହିସବୁ ଖାଦ୍ୟ ଖାଇବା ଦ୍ୱାରା ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇଥାନ୍ତି ଏବଂ ଆପଣ ସୁସ୍ଥ ମଧ୍ୟ ରହିଥାନ୍ତି। ହେଲେ ଯାଇକି ଆପଣଙ୍କର ଯଦି ପ୍ୟାନକ୍ରିଏଟିକ୍ସ ରୋଗ ଅଛି ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି ଆପଣ ଡକ୍ଟରଙ୍କ ପାଖରେ ଯାଇକି ଚେକ୍ କରାନ୍ତୁ କି ଆପଣଙ୍କର ଶରୀରରେ କେଉଁ ନ୍ୟୁଟ୍ରିଏଣ୍ଟର ଡେଫିସିଏନ୍ସି ଅଛି। ଏହା ମାନେ ହେଉଛି ଡକ୍ଟର ପାଖକୁ ଯାଇକରି ଆପଣ ଦେଖନ୍ତୁ କି ଆପଣଙ୍କ ଶରୀରରେ କେଉଁ ନ୍ୟୁଟ୍ରିଏଣ୍ଟର କମି ରହୁଛି। ହେଲେ ସେଇ ନ୍ୟୁଟ୍ରିଏଣ୍ଟଟାକୁ ଆପଣ ଅଧିକା ମାତ୍ରାରେ ଖାଇବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ଆପଣଙ୍କର ପ୍ୟାନକ୍ରିଏଟିକ୍ସ ରୋଗ ଭଲ ହୋଇଯାଇଥାଏ। ତା ସହିତ ଯଦି ଆପଣ ଚାହିଁବେ ତାହେଲେ ଆପଣ ଭିଟାମିନ୍ ଏ, ସି, ଡି, ଇ ଆଉ କେର ସପ୍ଲିମେଣ୍ଟସ୍ ମଧ୍ୟ ନେଇପାରିବେ। ଆପଣଙ୍କୁ ଯଦି ଭିଟାମିନ୍ ଏ, ସି, ଡି, ଇ, କେର କୌଣସି ପ୍ରକାର ଜାଣିବାର ଅଛି କି ଭିଟାମିନ୍ ଏ କ'ଣ, ଭିଟାମିନ୍ ସି କ'ଣ, ଭିଟାମିନ୍ ଡି କ'ଣ, ଭିଟାମିନ୍ ଇ କ'ଣ ଓ ଭିଟାମିନ୍ କେ କ'ଣ, ତାହେଲେ ଏହିସବୁର ଲିଙ୍କ ଆମେ ଡିସ୍କ୍ରିପ୍ସନ୍ ବକ୍ସରେ ପକାଇଦେବୁ, ନହେଲେ ଆମର ଉପରେ ଆସୁଥିବା ଲିଙ୍କ ସେଠି ମଧ୍ୟ ପକାଇଦେବୁ। ଯଦି ଆପଣଙ୍କୁ ଦରକାର ତାହେଲେ ଆପଣ ସେଠି ମଧ୍ୟ ଜାଣିପାରିବେ କେଉଁ ସବୁ ଖାଦ୍ୟରେ ଭିଟାମିନ୍ ଏ, ସି, ଡି, ଇ ଓ କେ ଅଛି। ଯଦି ଆପଣ ଏହି ପ୍ରକାର ଖାଦ୍ୟ ନ ଖାଇପାରିବେ ତାହେଲେ ଆପଣ ଡକ୍ଟରଙ୍କ ପାଖକୁ ଯାଇକି ୟାର ସପ୍ଲିମେଣ୍ଟସ୍ କିମ୍ବା ମେଡ଼ିସିନ୍ ମଧ୍ୟ ନେଇପାରିବେ। ସେଟା ନେଲେ ମଧ୍ୟ ଆପଣଙ୍କ ଶରୀରରେ ଯଦି କୌଣସି ପ୍ରକାର ଅସୁବିଧା ଅଛି ଯେପରି ପ୍ୟାନକ୍ରିଏଟିକ୍ସ ରୋଗ ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ। ଚତୁର୍ଥ ଜିନିଷ ହେଉଛି ନିଜ ଖାଦ୍ୟରେ ଆପଣ ଓମେଗା ଥ୍ରୀ ଫ୍ୟାଟି ଏସିଡ୍ ବଢ଼ାନ୍ତୁ। ଓମେଗା ଥ୍ରୀ ଫ୍ୟାଟି ଏସିଡ୍ ଜେନେରାଲି ମାଛରୁ ମିଳିଥାଏ। ମାଛ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ଯେତିକି ଫ୍ୟାଟି ଏସିଡ୍ କିମ୍ବା ଓମେଗା ଥ୍ରୀ ଦରକାର ସେଇଟା ମିଳିଥାଏ ଏବଂ ଆପଣ ସୁସ୍ଥ ମଧ୍ୟ ରହିଥାନ୍ତି। ପଞ୍ଚମ ଜିନିଷ ହେଉଛି ନିଜ ଖାଦ୍ୟରେ ପ୍ରୋବାୟୋଟିକ୍ ସପ୍ଲିମେଣ୍ଟସ୍ ମଧ୍ୟ ମିଶାନ୍ତୁ। ପ୍ରୋବାୟୋଟିକ୍ସ ମାନେ ହେଉଛି ଆପଣ ଦହି ଖାଆନ୍ତୁ। ଦହି ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ଯଦି ବିଭିନ୍ନ ପ୍ରକାର ସମସ୍ୟା ଅଛି ତାହେଲେ ସିଏ ଭଲ ହୋଇଥାଏ। କେବଳ ପ୍ୟାନକ୍ରିଏଟିକ୍ସ ରୋଗ ନୁହଁ, ଅନ୍ୟ ବହୁତ ପ୍ରକାର ରୋଗ ମଧ୍ୟ ଭଲ କରିଦେଇଥାଏ। ତ ଏବେ ଚାଲନ୍ତୁ ଜାଣିବା କି ପ୍ୟାନକ୍ରିଏଟିକ୍ସ ରୋଗ ଯଦି ଆପଣଙ୍କୁ ହେଇଛି ତାହେଲେ କେଉଁ ସବୁ ଖାଦ୍ୟ ଖାଇବା ଦରକାର ଏବଂ କେଉଁ ସବୁ ଖାଦ୍ୟକୁ ଆପଣ ଆଭଏଡ୍ କରିବା ଦରକାର। ତ ପ୍ରଥମେ ଆପଣ କେଉଁ ସବୁ ଖାଦ୍ୟକୁ ଆଭଏଡ୍ କରିବେ କିମ୍ବା ତାକୁ ଛାଡ଼ିଦେବେ,
ପ୍ରଥମ ଖାଦ୍ୟ ହେଉଛି କ୍ଷୀରଜାତୀୟ ଖାଦ୍ୟ। କ୍ଷୀରଜାତୀୟ ଖାଦ୍ୟରେ ବହୁତ ଲୋକଙ୍କୁ ଆଲର୍ଜି ହୋଇଥାଏ, ସେଥିପାଇଁ କି ଯଦି ଆପଣ କ୍ଷୀରଜାତୀୟ ଖାଦ୍ୟ ଖାଉଛନ୍ତି କିମ୍ବା କ୍ଷୀର ପିଉଛନ୍ତି ତାହେଲେ ତାକୁ ଆପଣ ଟିକେ ଆଭଏଡ୍ କରନ୍ତୁ। ନେକ୍ସଟ ଜିନିଷ ହେଉଛି ସୋୟା। ଆମେ ସମସ୍ତେ ଜାଣିଛେ କି ସୋୟାରେ ଭେଜିଟେବଲ୍ସ କିମ୍ବା ଭେଜିଟେରିଆନ୍ସ ମାନଙ୍କ ପାଇଁ କି ପ୍ରୋଟିନ୍ର ମାତ୍ରା ଅଧିକା ଥାଏ, କିନ୍ତୁ ବହୁତ ଲୋକଙ୍କୁ ସୋୟାରୁ ମଧ୍ୟ ଆଲର୍ଜି ହୋଇଥାଏ। ଏବଂ ଯେଉଁମାନଙ୍କର ପ୍ୟାନକ୍ରିଏଟିକ୍ସର ଆକ୍ୟୁଟ୍ କିମ୍ବା କ୍ରୋନିକ୍ ରୋଗ ଅଛି ତାହେଲେ ସେମାନେ ସୋୟାକୁ ଛାଡ଼ି ଦିଅନ୍ତୁ। ତା ସହିତ ଆପଣ ମଇଦା ଜାତୀୟ ଜିନିଷ ଏବଂ ସହିତ ଆପଣ ମକା, ଫୁଡ୍ ପ୍ରିଜର୍ଭେଟିଭ୍ସ ଏବଂ କେମିକାଲ୍ସ ଆଡିକ୍ଟିଭ୍ସ ଯେଉଁଥିରେ ସବୁ ରହିଛି ଏହିସବୁ ଖାଦ୍ୟକୁ ଟିକେ ଆଭଏଡ୍ କରନ୍ତୁ। ତାହେଲେ ଯାଇକି ଆପଣଙ୍କର ପ୍ୟାନକ୍ରିଏଟିକ୍ସ ରୋଗ କଣ୍ଟ୍ରୋଲରେ ରହିଥାଏ ଏବଂ ସେଇଟା ବହୁତ ଜଲ୍ଦି ଡିଟେକ୍ଟ ମଧ୍ୟ ହୋଇଥାଏ। ତା ସହିତ ଆପଣ ଯଦି ଚାହା ପିଉଛନ୍ତି, କଫି ପିଉଛନ୍ତି, ମଦ ପିଉଛନ୍ତି ଏବଂ ସିଗରେଟ୍ କିମ୍ବା ଟବାକୁ ନେଉଛନ୍ତି ତାହେଲେ ତାକୁ ମଧ୍ୟ ଆପଣ ଖାଇବା କମେଇ ଦିଅନ୍ତୁ, ନହେଲେ ତାକୁ ଛାଡ଼ି ଦିଅନ୍ତୁ। ନହେଲେ ଆପଣଙ୍କର ପ୍ୟାନକ୍ରିଏଟିକ୍ସ ରୋଗ ଅଧିକା ବଢ଼ିଥାଏ, ଯେଉଁ କାରଣରୁ ଆପଣଙ୍କୁ ବିଭିନ୍ନ ପ୍ରକାର ଅନ୍ୟ ମଧ୍ୟ ସମସ୍ୟା ହୋଇଥାଏ। ଶେଷ ଜିନିଷ ହେଉଛି ଆପଣ ପ୍ରୋସେସ୍ଡ ଫୁଡ୍ ଯେପରି ପିଜ୍ଜା, ବର୍ଗର, ରୋଲ୍ ଏହି ପ୍ରକାର ଖାଦ୍ୟକୁ ପୁରା ଆଭଏଡ୍ କରନ୍ତୁ। ତାହେଲେ ଯାଇକି ଆପଣଙ୍କର ପ୍ୟାନକ୍ରିଏଟିକ୍ସ ରୋଗ କଣ୍ଟ୍ରୋଲରେ ରହିବ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତ ଏବେ ଚାଲନ୍ତୁ ଜାଣିବା କି ପ୍ୟାନକ୍ରିଏଟିକ୍ସ ରୋଗ ହୋଇଥିଲେ କେଉଁ ସବୁ ଖାଦ୍ୟକୁ ଆପଣ ଆପଣାଇବା ଦରକାର। ତ ପ୍ରଥମ ହେଉଛି ବିଭିନ୍ନ ପ୍ରକାର ଫଳ ଏବଂ ତା ସହିତ ପନିପରିବା, ତା ସହିତ ପ୍ରୋଟିନ୍ ରିଚ୍ ଫୁଡ୍ ଏବଂ ମଞ୍ଜି ଜାତୀୟ ଖାଦ୍ୟ। ଏହି ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ବହୁତ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍, ମିନେରାଲ୍ସ ମିଳିଥାଏ, ଯେଉଁଟା ଆପଣଙ୍କ ପ୍ୟାନକ୍ରିଏଟିକ୍ସ ରୋଗକୁ କମାଇ ଦେଇଥାଏ ଏବଂ ଆପଣ ସୁସ୍ଥ ମଧ୍ୟ ରହିଥାନ୍ତି। ତା ସହିତ ଆପଣ ହେଲ୍ଦି ଅଏଲ୍, ହେଲ୍ଦି ଅଏଲ୍ ମାନେ ହେଉଛି ଆପଣ ନିଜ ଖାଦ୍ୟରେ ଅଲିଭ୍ ଅଏଲ୍ କିମ୍ବା ନଡ଼ିଆ ତେଲ ବ୍ୟବହାର କରିକି କୌଣସି ପ୍ରକାର ଖାଦ୍ୟ ଖାଇପାରିବେ। ଏହି ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ଫ୍ୟାଟ୍ସ କିମ୍ବା ତେଲ ଯାଇଥାଏ, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ଆମକୁ ସୁସ୍ଥ ରଖିବାରେ ସେ ସାହାଯ୍ୟ କରିଥାଏ। ତା ସହିତ ଆମ ଶରୀରକୁ ଯେହେତୁ ପ୍ରୋଟିନ୍ର ବହୁତ ଆବଶ୍ୟକ ହୋଇଥାଏ ସେଥିପାଇଁ କି ଆପଣ ଚିକେନ୍ ଏବଂ ମାଛ ଖାଆନ୍ତୁ। ଚିକେନ୍ ଏବଂ ମାଛ ଖାଇବା ଦ୍ୱାରା ଆପଣଙ୍କୁ ପ୍ରୋଟିନ୍, ଓମେଗା 3, ଫ୍ୟାଟି ଏସିଡ୍, ଆମିନୋ ଏସିଡ୍ ଏହି ପ୍ରକାରର ନ୍ୟୁଟ୍ରିଏଣ୍ଟସ୍ ମିଳିଥାଏ, ଯେଉଁଟା ଆପଣଙ୍କ ପ୍ୟାନକ୍ରିଏଟିକ୍ସ ରୋଗକୁ କମାଇ ଦେଇଥାଏ। ଏବଂ ଆପଣ ଯଦି ଆକ୍ୟୁଟ୍ ପ୍ୟାନକ୍ରିଏଟିକ୍ସ ରୋଗରେ ପୀଡ଼ିତ ଅଛନ୍ତି ତାହେଲେ ଆକ୍ୟୁଟ୍ ପ୍ୟାନକ୍ରିଏଟିକ୍ସ ରୋଗ ଆପଣଙ୍କର ବହୁତ ଜଲ୍ଦି ଭଲ ମଧ୍ୟ ହୋଇଥାଏ। ଯେଉଁମାନଙ୍କର ଆକ୍ୟୁଟ୍ କିମ୍ବା କ୍ରୋନିକ୍ ପ୍ୟାନକ୍ରିଏଟିକ୍ସ ରୋଗ ଅଛି ସେମାନେ ଆଇରନ୍ ରିଚ୍ ଫୁଡ୍ ଖାଇବା ଆବଶ୍ୟକ ହୋଇଥାଏ। ତା'ପର ଜିନିଷ ହେଉଛି ଯେଉଁମାନେ ଚକୋଲେଟ୍ ଖାଆନ୍ତି, ଜେନେରାଲି ଯେଉଁ ଚକୋଲେଟ୍ରେ କ୍ଷୀର ବ୍ୟବହାର ହୋଇନଥାଏ ଯେପରି ଡାର୍କ ଚକୋଲେଟ୍, ଡାର୍କ ଚକୋଲେଟ୍ ଯଦି ଆପଣ ଗୋଟେ ଖଣ୍ଡ ଖାଉଛନ୍ତି ଦିନକୁ ଥରେ କିମ୍ବା ସପ୍ତାହରେ 2 କି 3 ଖଣ୍ଡ ତାହେଲେ ଆପଣଙ୍କର ପ୍ୟାନକ୍ରିଏଟିକ୍ସ ରୋଗ ବହୁତ କମ୍ ଦିନରେ ଭଲ ହୋଇଯାଇଥାଏ ଏବଂ ଯେଉଁମାନଙ୍କର ଆକ୍ୟୁଟ୍ ଅଛି ସେମାନଙ୍କର ପ୍ୟାନକ୍ରିଏଟିକ୍ସ ରୋଗ କମିଯାଇଥାଏ ଏବଂ ସେମାନଙ୍କର ବହୁତ ଜଲ୍ଦି ଭଲ ମଧ୍ୟ ହୋଇଯାଇଥାଏ। ତା ସହିତ ନିଜ ଖାଦ୍ୟରେ ବିଭିନ୍ନ ପ୍ରକାର କୋଳି ଜାତୀୟ ଖାଦ୍ୟ, ଟମାଟୋ ଏବଂ କ୍ୟାପ୍ସିକମ୍ ଖାଆନ୍ତୁ। ଏହି ପ୍ରକାର ଜିନିଷରେ ଭିଟାମିନ୍ସ, ମିନେରାଲ୍ସ ଏବଂ ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ରହିଛି, ଯେଉଁଟା ପ୍ୟାନକ୍ରିଏଟିକ୍ସ ରୋଗକୁ ଭଲ କରିବାରେ ସାହାଯ୍ୟ କରିଥାଏ। ତ ଏହିସବୁ ଥିଲା କେଉଁ ସବୁ ଖାଦ୍ୟକୁ ଆପଣ ଆପଣାଇବା ଦରକାର ଏବଂ କେଉଁ ସବୁ ଖାଦ୍ୟକୁ ଆଭଏଡ୍ କରିବା ଦରକାର। ଏବଂ ଶେଷ ଜିନିଷ ହେଉଛି ଯଦି ଆପଣଙ୍କର ପ୍ୟାନକ୍ରିଏଟିକ୍ସ ରୋଗ ଅଛି ତାହେଲେ ଆପଣ ବିଭିନ୍ନ ପ୍ରକାର ଥେରାପି ଆପଣାନ୍ତୁ, ଯେପରି ଆପଣ ସକାଳୁ 1-2 ଘଣ୍ଟା ମେଡିଟେସନ୍ କରନ୍ତୁ। ମେଡିଟେସନ୍ କରିବା ଦ୍ୱାରା ଆପଣ ମସ୍ତିଷ୍କ ଶାନ୍ତି ରହିଥାଏ ଏବଂ ଆପଣଙ୍କର ଯଦି ବିଭିନ୍ନ ପ୍ରକାର ସମସ୍ୟା ଅଛି ଶରୀରରେ ତାହେଲେ ସିଏ ଭଲ ହୋଇଥାଏ। ତା ସହିତ ଆପଣ ସବୁବେଳେ ବ୍ରିଦିଂ ଏକ୍ସରସାଇଜ୍ କରନ୍ତୁ, ତାକୁ ଆମେ ଓଡ଼ିଆରେ କହୁଛେ ପ୍ରାଣାୟାମ। ପ୍ରାଣାୟାମ କରିବା ଦ୍ୱାରା ଆପଣଙ୍କ ଶରୀରରେ ଯାହା ବି ବିଷାକ୍ତ ଦ୍ରବ୍ୟ ଥାଏ ସେଇଟା ଆମେ ଯେଉଁ ଅକ୍ସିଜେନ୍ ନେଉଛେ ଏବଂ କାର୍ବନ୍ ଡାଇଅକ୍ସାଇଡ୍ ବାହାର କରୁଛେ ସେଗୁଡ଼ାରେ ବାହାରି ଯାଇଥାଏ ଏବଂ ସିଏ ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ଏବଂ ଯେଉଁମାନଙ୍କର ଆକ୍ୟୁଟ୍ ଏବଂ କ୍ରୋନିକ୍ ପ୍ୟାନକ୍ରିଏଟିକ୍ସ ରୋଗ ଅଛି ସେମାନେ ବେଶୀରୁ ବେଶୀ ସମୟ ଯେତେବେଳେ ଖାଲି ବସୁଛନ୍ତି ସେହି ସମୟରେ ଯଦି ସେମାନେ ପ୍ରାଣାୟାମ ଅଧିକରୁ ଅଧିକ ସମୟ କରିବେ ତାହେଲେ ସେମାନଙ୍କର ବହୁତ କମ୍ ଦିନରେ ଆକ୍ୟୁଟ୍ ପ୍ୟାନକ୍ରିଏଟିକ୍ସ ରୋଗ ଭଲ ହୋଇଯିବ ଏବଂ ଯେଉଁମାନଙ୍କର କ୍ରୋନିକ୍ ଅଛି ସେମାନଙ୍କର ଧୀରେ ଧୀରେ କମିଥାଏ ଏବଂ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେଲା ପରେ ସେଇଟା ବହୁତ ଜଲ୍ଦି ପୁରା ଭଲ ହୋଇଯାଇଥାଏ। ତୃତୀୟ ଜିନିଷ ହେଉଛି ଆପଣ ନିଜେ ସବୁବେଳେ ଆକ୍ୟୁପଙ୍କ୍ଚର୍ ବ୍ୟବହାର କରନ୍ତୁ। ଆକ୍ୟୁପଙ୍କ୍ଚର୍ ମାନେ ହେଉଛି ଆକ୍ୟୁପ୍ରେସର୍। ଆକ୍ୟୁପ୍ରେସର୍ ଆପଣ ଜାଣିଥିବେ କି ଶରୀରର ବିଭିନ୍ନ ସ୍ଥାନକୁ
ଆକ୍ୟୁପ୍ରେସର ଦେବା ଦ୍ୱାରା ଆପଣଙ୍କର ବିଭିନ୍ନ ସ୍ଥାନର ମସାଜ ହୋଇଥାଏ, ଯେଉଁପାଇଁ କି ଆପଣଙ୍କର ଯଦି ପାନକ୍ରେଟିକ୍ସ ରୋଗ ଅଛି ତାହେଲେ ପାଦକୁ ଆପଣ ଭଲସେ ଦୁଇ ଆଙ୍ଗୁଠିରେ ମସାଜ କରନ୍ତୁ। ହାତ ଦୁଇଟାକୁ ଘଷିକି ଯଦି ଆପଣ କିଛି ସମୟ ରଖୁଛନ୍ତି ତାହେଲେ ଆପଣଙ୍କର ପାନକ୍ରେଟିକ୍ସ ରୋଗ ଭଲ ହୋଇଥାଏ। ଏବଂ ତା'ପରେ ଜିନିଷ ହେଉଛି, ଆପଣ ସକାଳୁ ସବୁବେଳେ ଚେଷ୍ଟା କରନ୍ତୁ, ଯଦି ଆପଣଙ୍କୁ ପାନକ୍ରେଟିକ୍ସ ରୋଗ ଅଛି ତାହେଲେ ବିଭିନ୍ନ ପ୍ରକାରର ଯୋଗ ଆସନ କରିବା ପାଇଁ। ଯୋଗ ଆସନ କରିବା ଦ୍ୱାରା ଆପଣଙ୍କର ପାନକ୍ରେଟିକ୍ସ ରୋଗ ଭଲ ହେବା ସହିତ ଅନ୍ୟ ବହୁତ ପ୍ରକାର ସମସ୍ୟା ମଧ୍ୟ ଭଲ ହୋଇଥାଏ। ସେଥିପାଇଁ କି ଆପଣଙ୍କୁ ଯଦି ଯୋଗ ବିଷୟରେ ଜାଣିବାର ଅଛି ତାହେଲେ ଆପଣ ଏନ୍ଭି ଫିଟନେସ୍ ଚ୍ୟାନେଲକୁ ଯାଆନ୍ତୁ। ଏନ୍ଭି ଫିଟନେସ୍ ଚ୍ୟାନେଲରେ ଆମେ ନୂଆ ଓଡ଼ିଆର ପ୍ରଥମ ଯୋଗ ସିରିଜ୍ ଆରମ୍ଭ କରୁଛୁ। ସେଇଠି ଆପଣ ଜାଣିପାରିବେ କି କେଉଁ ଆସନ କରିବା ଦ୍ୱାରା ଆପଣଙ୍କର ପାନକ୍ରେଟିକ୍ସ ରୋଗ ଭଲ ହୋଇଯାଇଥାଏ। ତ ଆଜି ଆମେ ଜାଣିଲେ କି କି ପ୍ରକାର ଆମେ ଘରୋଇ ଉପାୟରେ ପାନକ୍ରେଟିକ୍ସ ରୋଗକୁ ଭଲ କରିପାରିବା, ତା ପାଇଁ କେଉଁ ସବୁ ଖାଦ୍ୟ ଖାଇବା ଦରକାର, କେଉଁ ସବୁ ଖାଦ୍ୟକୁ ଆଭଏଡ଼ କରିବା ଦରକାର, ଏବଂ କେଉଁ ସବୁ ଜିନିଷ କରିଲେ ଆପଣଙ୍କର ପାନକ୍ରେଟିକ୍ସ ରୋଗ କମିଯାଇଥାଏ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।